Welcome to ବୋଉର ଗପପିଡ଼ି। ଚାଲ ବୁଧିଆ ବୁଧବାର ଦେଖିବା। ବୋଉ, କି ଗରମ ହେଉଛି, ବର୍ଷା କେବେ ହେବ? ଏ ଇନ୍ଦ୍ର ଦେବତା ବୋଧେ ଶୋଇ ପଡିଛନ୍ତି। ତାଙ୍କର ପାୱାର ଟା ମତେ ମିଳିଗଲେ ମୁଁ ସବୁବେଳେ ବର୍ଷା କରନ୍ତି। ବୋଉ, ସତରେ କଣ ଆମେ ବର୍ଷା କରିପାରିବା, ନା ଯେବେ ଇନ୍ଦ୍ରଦେବ ଚାହିଁବେ ସେବେ ହିଁ ବର୍ଷା ହେବ? ବର୍ତ୍ତମାନ ଯୁଗରେ ମଣିଷ କୃତ୍ରିମ ଉପାୟରେ ବର୍ଷା କରାଇ ପାରୁଛି। କଣ ସତରେ କି ବୋଉ? କେମିତି ଆମେ ବର୍ଷା କେମିତି କରାଇ ପାରିବା? ପ୍ରଥମେ ଜାଣିବା ପ୍ରାକୃତିକ ବର୍ଷା କିପରି ହୁଏ। ଯେତେବେଳେ ସୂର୍ଯ୍ୟ କିରଣ ପୃଥିବୀ ଉପରେ ପଡେ, ପୃଥିବୀର ଜଳ ବାଷ୍ପ ହୋଇ ଜଳବାୟୁରେ ମିଶିଯାଏ। ଏହାକୁ ଜଳୀୟ ବାଷ୍ପ କୁହାଯାଏ। ଜଳରୁ ଜଳୀୟ ବାଷ୍ପ ହେବା ପ୍ରକ୍ରିୟାକୁ ବାଷ୍ପୀକରଣ ବା ଏଭାପୋରେସନ କୁହାଯାଏ। ଏହି ଜଳୀୟ ବାଷ୍ପ ଗୁଡ଼ିକ ବାୟୁମଣ୍ଡଳରେ ଥିବା ଧୂଳି କଣା ସହ ମିଶି ବାଦଲ ସୃଷ୍ଟି ହୋଇଥାଏ। ଏହି ପ୍ରକ୍ରିୟାକୁ ଘନୀକରଣ ବା କଣ୍ଡେନସନ କୁହାଯାଏ। ଯେତେବେଳେ ଅଧିକ ଜଳୀୟ ବାଷ୍ପ ହେବା କାରଣରୁ ବାଦଲ ଓଜନିଆ ହୋଇଯାଏ, ଏହା ବର୍ଷା ହୋଇ ପୃଥିବୀ ପୃଷ୍ଠକୁ ଆସେ। ଏହିପରି ପ୍ରାକୃତିକ ଉପାୟରେ ବର୍ଷା ହୁଏ। ମରୁଭୂମି ଭଳି ଜାଗାରେ କମ ଜଳୀୟ ବାଷ୍ପ ଥିବା କାରଣରୁ ଏହି ବାଦଲ ପ୍ରାକୃତିକ ଉପାୟରେ ଘନୀକରଣ ବା କଣ୍ଡେନସନ ହୋଇପାରେ ନାହିଁ। ତେଣୁ ଏହି ବାଦଲକୁ କୃତ୍ରିମ ଉପାୟରେ ଘନୀଭୂତ କରାଯାଏ। ଗୋଟିଏ ଏରୋପ୍ଲେନ ସାହାଯ୍ୟରେ କିଛି ଲୁଣ ପରି ପଦାର୍ଥ, ସିଲଭର ଆୟୋଡାଇଡ ବା ସିଲଭର କ୍ଲୋରାଇଡ ବା ଶୁଷ୍କ ବରଫ ବା ଡ୍ରାଏ ଆଇସ୍ ବାଦଲ ଉପରେ ଛିଞ୍ଚାଯାଏ, ଯାହାଦ୍ୱାରା ଏହି ଲୁଣ ଆଖପାଖରେ ଥିବା ଜଳୀୟ ଅଂଶକୁ ଆକର୍ଷିତ କରେ ଓ ଏହି ବାଦଲ ଓଜନିଆ ହୋଇ ବର୍ଷା ହୋଇଥାଏ। ଏହି ପ୍ରକ୍ରିୟାକୁ କ୍ଲାଉଡ ସିଡିଂ କୁହାଯାଏ। ତେଣୁ ଯଦି ବାଦଲ ଅଛି, ତେବେ ଆମେ କ୍ଲାଉଡ ସିଡିଂ ଦ୍ୱାରା ବାଦଲକୁ ବର୍ଷାରେ ପରିଣତ କରିପାରିବା। ଏହା ଛଡା ଡ୍ରୋନ୍ ସାହାଯ୍ୟରେ ବାଦଲରେ ଇଲେକ୍ଟ୍ରିକ ଚାର୍ଜ ଦିଆଯାଏ, ଯାହାଦ୍ୱାରା ପଜିଟିଭ ଓ ନେଗେଟିଭ ଚାର୍ଜ ତିଆରି ହୁଏ। ଏହାଦ୍ୱାରା ଦୁଇ ବାଦଲ ମଧ୍ୟରେ ଘର୍ଷଣ ହୋଇ ବର୍ଷା ହୋଇଥାଏ। ଏହାକୁ କ୍ଲାଉଡ ଜାମ୍ପିଂ କୁହାଯାଏ। ଦୁବାଇରେ ଏହି କୃତ୍ରିମ ବର୍ଷା ସବୁଠାରୁ ଅଧିକ କରାଯାଏ। ଭାରତର ତାମିଲନାଡୁ, ମହାରାଷ୍ଟ୍ର ଓ କର୍ଣ୍ଣାଟକରେ ମଧ୍ୟ କ୍ଲାଉଡ ସିଡିଂ ମାଧ୍ୟମରେ ବର୍ଷା କରାଯାଇଛି। ତାହେଲେ ଆମେ ଏତେ ଗରମରେ କାହିଁକି ଅଛୁ? ବର୍ଷା କରେଇଦେଲେ ହଅନ୍ତାନି? ପ୍ରଥମେ କ୍ଲାଉଡ ସିଡିଂ କରାଇବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହୁଏ। ଦ୍ୱିତୀୟରେ, ଯଦି ଏହି କ୍ଲାଉଡ ସିଡିଂ ସମୟରେ ପବନ ଦ୍ୱାରା ଅଧିକ ବାଦଲ ଆସିଗଲା, ଏହି ବର୍ଷା ବନ୍ୟାର ରୂପ ନେଇପାରେ। କୁହାଯାଏ ନିକଟରେ ଦୁବାଇରେ ହୋଇଥିବା ବନ୍ୟା ପାଇଁ କ୍ଲାଉଡ ସିଡିଂ ଦାୟୀ। ଏହି କ୍ଲାଉଡ ସିଡିଂ ଟେକ୍ନିକ ବ୍ୟବହାର କରି ବର୍ଷା ମଧ୍ୟ ବନ୍ଦ କରାଇପାରିବା। ଚୀନରେ ଅଲମ୍ପିକ ଖେଳ ସମୟରେ ଏହି କ୍ଲାଉଡ ସିଡିଂ ଦ୍ୱାରା ଷ୍ଟାଡିୟମ ଉପରୁ ବାଦଲକୁ ହଟାଇ ଦିଆଯାଇଥିଲା ଓ ସେଠାରେ ବର୍ଷା ନ ହେବା ନିଶ୍ଚିତ କରାଯାଇଥିଲା। ତାହେଲେ ଆମର ଖେଳ ପ୍ରତିଯୋଗିତା ଦିନ ବର୍ଷା ବନ୍ଦ କରାଇଦେବା। ଖେଳ ପଡ଼ିଆ ଭିତରେ ତ ବର୍ଷା ହେବନି, କିନ୍ତୁ ଖେଳ ପଡ଼ିଆ ବାହାରେ ବନ୍ୟା ହୋଇଯାଇପାରେ। ଆଜିର ପ୍ରଶ୍ନ, କୃତ୍ରିମ ବର୍ଷା କରାଇବା ପ୍ରକ୍ରିୟାକୁ କଣ କୁହାଯାଏ? ସବୁ ବୁଧବାର ବୋଉର ଗପ ପେଡ଼ିରେ ବୁଧିଆ ବୁଧବାର ସିରିଜ ଦେଖନ୍ତୁ ଓ ବୁଧିଆ ହୁଅନ୍ତୁ।